ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦାୟିତ୍ୱହୀନତା। ଭୁଲ ରକ୍ତ ଚଢ଼ାଇବାରୁ ଚାଲିଗଲା ରୋଗୀଙ୍କ ଜୀବନ। ଭୁଲ ରକ୍ତ ଚଢ଼ାଇବାରୁ ଦୁଇ ମାସରେ ଗଲାଣି ଦୁଇ ଜୀବନ। ହସ୍ପିଟାଲ ସାଜିଲାଣି ଜମାଳୟ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ସଦର ବ୍ଲକ ଅନ୍ତର୍ଗତ କାଣ୍ଡରାପୋଷି ଗାଁର ଦାମୁମୁଣ୍ଡା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ରକ୍ତ ଅଭାବ ଥିବାରୁ ତାଙ୍କୁ ରକ୍ତ ଦିଆଯିବ କହିଥିଲେ ଡାକ୍ତର। ଏହାପରେ ଦାମୁଙ୍କ ରକ୍ତ ପରୀକ୍ଷା କରି ରକ୍ତ ଭଣ୍ଡାର କର୍ମଚାରୀ ବି ପଜିଟିଭ ରକ୍ତ ଦେଲେ। ରକ୍ତ ଚଢ଼ାଇବାର କିଛି ସମୟ ପରେ ଦାମୁଙ୍କ ପୁଅ ପହଞ୍ଚି ତାଙ୍କ ବାପାଙ୍କ ରକ୍ତ ଏ ପଜିଟିଭ ଏବଂ ତାଙ୍କୁ କିଭଳି ବି ପଜିଟିଭ ଦିଆଗଲା ସେ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଦାୟିତ୍ୱରେ ଥିବା କର୍ମଚାରୀ ତୁରନ୍ତ ରକ୍ତ ଦେବା ବନ୍ଦ କରିଦେଇଥିଲେ। ମାତ୍ର ଏହାପରେ ଅସୁସ୍ଥ ହୋଇପଡ଼ିଥିଲେ ଦାମୁ ଏବଂ ମୃତ୍ୟୁବରଣ କରିଥିଲେ। ବାପାଙ୍କୁ ଟିବି ହେଇଥିଲା, ଟିବି ହେଇଥିଲା, ରକ୍ତ ଭୁଲ ଯୋଗୁଁ, ଭୁଲ ରକ୍ତ ଦେବା ଯୋଗୁଁ ବାପାଙ୍କର ଡେଥ୍ ହେଇଗଲା। ରକ୍ତ ଭଣ୍ଡାରବାଲା ଆମର ବାପାଙ୍କର ଥିଲା ଏ ପଜିଟିଭ, ସେମାନେ ଦେଲେ ବି ପଜିଟିଭ। ବି ପଜିଟିଭ ଦେବା ଯୋଗୁଁ ବାପାଙ୍କର ଏବେ ଦେହ ଧୀରେ ଧୀରେ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କଲେ। ମାନେ ଯେମିତି ଭୁଲ ଭାଲ କରୁଛନ୍ତି ସେମିତି ଆଉ କରନ୍ତୁ ନାହିଁ। ସେମାନଙ୍କ ପାଇଁ ଟିକେ କାର୍ଯ୍ୟାନୁଷ୍ଠାନ ଜୋରରେ ଟିକେ ସେମାନଙ୍କୁ ତଦନ୍ତ କରାଯାଉ। ଭୁଲ ଭାଲ ଏଭଳିଆ ହେଉଛି ବାରମ୍ବାର। ଆମକୁ ସେମାନେ ବହୁତ ପ୍ରକାର ମିସ୍ବିହେଭ୍ କଲା ଭଳିଆ ମାନେ ଆମକୁ ଟର୍ଚର୍ କରୁଛନ୍ତି। ସେମାନେ କୌଣସି ଅଭିଯୋଗ ହେଲେ ବି ଶୁଣୁନାହାନ୍ତି। ଏଇ ଯେମିତି ଦେଖିଲେ କେଉଁଝର ମେଡ଼ିକାଲର ଅବସ୍ଥା, ସେଇଟା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ପୁରା ଖରାପ। ପ୍ରକୃତରେ କହିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ପୁରା ଖରାପ। ଆଉ ସେ ସ୍ୱାସ୍ଥ୍ୟ ବିଭାଗରେ ଯାହା ଚାଲିଛି ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସେଥିପାଇଁ କଠୋରତମ ଦଣ୍ଡ ଦରକାର ଯେଉଁମାନେ ଏଥିପାଇଁ ଦାୟୀ। ଯେଉଁ ଗରିବ ଲୋକ ହେଲା କି ଯାହାର ଯେତେବେଳେ ଆବଶ୍ୟକ ହେଲା, ରାତି ଗୋଟେ ନାହିଁ ଦୁଇଟା ନାହିଁ, ଶୀତ କାଳ ବର୍ଷା ଖରା ନ ମାନିକି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗଲୁ ବ୍ଲଡ଼୍ ଦେବା ପାଇଁ। କିନ୍ତୁ ସେ ବ୍ଲଡ଼୍ ବ୍ୟାଙ୍କରେ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ଆମକୁ ଦେଖି ସହି ପାରନ୍ତିନି, କାହିଁକିନା ଆମେ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ସାହାଯ୍ୟ କରୁଛୁ। ଯେମିତିକି ବେଳେବେଳେ ଆମେ ଯଦି ତାମାନେ କହୁ କି ଆଜ୍ଞା ଆମର ଡୋନର ଆସିଛନ୍ତି, ଟିକିଏ ଜଲ୍ଦି କାମ ସାରିଦିଅନ୍ତୁ, ସେ ଡୋନର ଯିବ, ତ ସେମାନେ କହିବେ ସେ ଡୋନର ନଦେଲେ କ'ଣ ହେଇଗଲା କି? ଆମେ ଯଦି କହିବୁ କି ସେ ନଦେଲେ ଗୋଟେ ରୋଗୀଟା ହଇରାଣ ହେବ ନା, ରୋଗୀ ମରିଗଲେ ଆମର କ'ଣ ଯିବ କି? ଏଇଭଳିଆ ମଧ୍ୟ ବି ଆମକୁ କହିଛନ୍ତି। ଘଟଣାର ଗୋଟିଏ ମାସ ବି ହୋଇନାହିଁ, ଆଉ ଏକ ଘଟଣା ଘଟିଛି। 13 ମେ 2022 କେନ୍ଦୁଝର ସଦର ବ୍ଲକ ରାଇସୁଆଁ ସାହୁ ସାହିର ସୁନି ସାହୁ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ବି ପଜିଟିଭ ରକ୍ତ ଦିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। କଟକରେ ଡାକ୍ତର ସୁନିକୁ ରକ୍ତ ଦେବା ସମୟରେ ଜଣାପଡ଼ିଥିଲା ଯେ ସୁନିଙ୍କ ରକ୍ତ ଗ୍ରୁପ୍ ଏବି ପଜିଟିଭ। କେନ୍ଦୁଝରରେ ଭୁଲ ରକ୍ତ ଦିଆଯାଇଥିବା କଟକ ମେଡ଼ିକାଲ ଡାକ୍ତର ସୁନିଙ୍କ ପରିବାର ଲୋକଙ୍କୁ କହିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସୁନି ମଧ୍ୟ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଘଟଣାର ତଦନ୍ତ ହେବ କହି କଥାକୁ ଏଡ଼ାଇ ଯାଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ସାନ ଭଉଣୀ ଏବେ ତାକୁ ମେଡ଼ିକାଲ ଆଣିଥିଲୁ ଜ୍ୱର ହେବାରୁ, ତାପରେ ଡକ୍ଟର କହିଲା ହେଉଛି ଯାହା ରକ୍ତ ନାହିଁ ରକ୍ତ ଦିଆଯିବ, ରକ୍ତ ତାପରେ ଲୋକ ଠିକ କରିକି ଦିଆ କରିଲି, ଆଉ ସରକାର ଗୋଟେ ଡୋନେଟ୍ କଲେ, କରିବା ଭିତରେ ତାକୁ ବି ପଜିଟିଭ ଦିଆହେଲା। ବି ପଜିଟିଭ ତେଣିକି ତା ଦେହ ସିରିୟସ୍ ହେଲା, ସିରିୟସ୍ ହେଲା ପରେ ତାକୁ କଟକ ଆମେ ନେଲୁ, ସେଠି ଏ ବି ପଜିଟିଭ ହେଲା। ମୁଁ କହିଲି ଏଠି ତ ବି ପଜିଟିଭ ବାହାରିଛି, ଏଠି କିନ୍ତୁ ଏ ବି ପଜିଟିଭ ହେଲା, ପୁଣି ତା ଏ ବି ପଜିଟିଭ ରକ୍ତ ଆଣିକି ଦେଲି, ଦେବା ଭିତରେ ସିଏ ବି ଆଉ ଦିନକୁ ଦିନ ସିରିୟସ୍ ହେଇଗଲା, ଆଉ ବଞ୍ଚିଲା ନାହିଁ। ସେଠି କିଛି କର୍ମଚାରୀ ଅଛନ୍ତି ଯେଉଁମାନେ କି ସେମାନେ ସବୁବେଳେ ନିଜର ଫାଇଦାଟାକୁ ଦେଖନ୍ତି, ଆଉ ରୋଗୀର ସିଚୁଏସନ୍କୁ କେବେ ଫିଲ୍ କରନ୍ତିନି ସେମାନେ। ଏଇ ରିସେଣ୍ଟ ଆପଣ ଜାଣିଥିବେ ଦୁଇଟା ଲୋକଙ୍କୁ ଭୁଲ ବ୍ଲଡ଼୍ ଦିଆଗଲା, ଯାହାଦ୍ୱାରା କି ସେମାନଙ୍କୁ ମାନେ ତାଙ୍କ ଟେଷ୍ଟ ବି ହେଲାନି ଏଠି। ତେଣୁ ଏତାର ବିରୁଦ୍ଧରେ ଯେଉଁମାନେ ଏତାର କାମ କରିଛନ୍ତି, ଏସବୁ କାମରେ ଲିପ୍ତ ଅଛନ୍ତି, ତାର ତଦନ୍ତ ହେଇ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ନିହାତି ଭାବେ ଖରାପ ଜିନିଷ ଏଇଟା ଜିଲ୍ଲା ପାଇଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଏଭଳି ଉପଯୋଗ ହେବା କଥା ନୁହେଁ। ଯଦି ହୋଇଥାଏ ଏନକ୍ୱାରି ମୁଁ ଆଜି ଅର୍ଡ଼ର କରୁଛି। ଏନକ୍ୱାରି ଅର୍ଡ଼ରର ଇଏଟା ରିପୋର୍ଟଟା ଆସିଲା ପରେ ଦୋଷୀକୁ ଦଣ୍ଡ ଦେବା ନିହାତି ଭାବେ ଆମର କର୍ତ୍ତବ୍ୟ, ଆଉ ମୁଁ ନିଶ୍ଚିତ ଭାବରେ ସେ କଥା କରିବି। ପଦରେ ପଡ଼ିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମନମାନି। ରକ୍ତଭଣ୍ଡାର କର୍ମଚାରୀ ଓ ମେଡ଼ିକାଲ କର୍ମଚାରୀ ପରସ୍ପରକୁ ଦୋଷ ଠେଲାଠେଲି ହୋଇ ଦୋଷ ହଟାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଦୁଇ ଦୁଇଟି ଜୀବନ ଗଲା ପରେ ଏଥିପାଇଁ ଦାୟୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।